ଯଶୀପୁର ନାମକ ଗ୍ରାମରେ ଜଣେ ବୟସ୍କ ବ୍ୟକ୍ତି ରହୁଥିଲେ। ତାଙ୍କ ନାଁ ନରେଶ କୁମାର ଥିଲା। ତାଙ୍କର ବୟସ 80 ବର୍ଷ ଏବଂ ତାଙ୍କର ପତ୍ନୀ ମଧ୍ୟ ଦେହାନ୍ତ କରିଯାଇଥିଲେ ଏବଂ ତାଙ୍କର ଗୋଟେ ପୁଅ ଥିଲା, ତା ନାଁ ସଞ୍ଜୟ କୁମାର। ତାର ବୟସ 15 ବର୍ଷ ହେବ। ସେ ବହୁତ ଚଗଲା ଥିଲା ଏବଂ ବହୁତ ପରିଶ୍ରମୀ ମଧ୍ୟ। ସେ ଅନେକ କାମ ମଧ୍ୟ ସହଜରେ କରିପାରୁଥିଲା, ଯାହାକି ଲୋକେ ଦେଖି ତାକୁ କହୁଥିଲେ ସେ ବହୁତ ବଡ଼ ମଣିଷଟିଏ ହେବ। କାମ କରିବା ସଙ୍ଗେ ସଙ୍ଗେ ସେ ପାଠ ମଧ୍ୟ ବହୁତ ଭଲ। ନରେଶ ଏବଂ ତା ପୁଅ ଦୁହେଁ ମିଶି ଅନେକ ପରିଶ୍ରମ କରୁଥିଲେ, ଯାହାଫଳରେ ସେମାନେ ବହୁତ ଥକି ପଡ଼ୁଥିଲେ। ଥକିବା ପରେ ବି ସେ ଭାଙ୍ଗି ପଡ଼ୁନଥିଲେ। ଅନେକ କାର୍ଯ୍ୟ କରିବା ପରେ ବି ସେ ଥକୁନଥିଲେ। ତେଣୁ ସେ ବହୁତ ପଇସା ମଧ୍ୟ ଇନକମ୍ କରିପାରୁଥିଲେ, ଯାହାଦ୍ୱାରା ତାଙ୍କ ପାଖରେ କେବେ ବି ପଇସାର ଅଭାବ ରହୁନଥିଲା। ତେଣୁକରି ଭାଇମାନେ, ସମସ୍ତେ ପରିଶ୍ରମ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଦିନେ ନା ଦିନେ କାମିୟାବ ହେଇପାରିବେ। ଆପଣଙ୍କ ଲକ୍ଷ୍ୟ ଜାଗାକୁ ଆପଣମାନେ ବି ପହଞ୍ଚି ପାରିବେ। ତେଣୁକରି ମୁଁ ସବୁବେଳେ କହୁଛି ଆପଣମାନଙ୍କୁ ଯେ ଆପଣମାନେ କାମିୟାବ ହୁଅନ୍ତୁ ଏବଂ ଅନେକ ଆଗକୁ ଯାଆନ୍ତୁ, ଅନେକ ଅନେକ। କେବେ ବି ଲୋଭ ପଛରେ ନ ପଡ଼ି ଆପଣ ଧୋକା କେବେ ଖାଆନ୍ତୁ ନାହିଁ, କାହିଁକିନା ଧୋକା ଖାଇଲେ ଅନେକ କଷ୍ଟ ହୋଇଥାଏ, ଯାହାଦ୍ୱାରା ଆପଣ ଭାଙ୍ଗି ପଡ଼ନ୍ତି ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳକୁ କେବେ ବି ପହଞ୍ଚି ପାରନ୍ତିନି। ତେଣୁକରି ଆପଣମାନେ କୌଣସି ଲୋଭ ଚକରରେ ନ ପଡ଼ି ଆପଣଙ୍କ କ୍ୟାରିଅରକୁ ଧ୍ୟାନ ଦିଅନ୍ତୁ, ଏତିକି ମୋର କାମନା ଆପଣମାନଙ୍କ ପ୍ରତି।